ଛନଛନିଆ ହୋଇ ବଢ଼ିଛି ବାଇଗଣ। ବାଛି ବାଛି ଏହାକୁ ତୋଳୁଛନ୍ତି ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ଜୁନୁସନଗର ଗାଁର ଯୁବଚାଷୀ ଚନ୍ଦ୍ରଶେଖର ମାନା। ଚନ୍ଦ୍ରଶେଖରଙ୍କୁ ଏଭଳି କାମରେ ସହଯୋଗ କରୁଛନ୍ତି ତାଙ୍କ ବାପା ମା ଓ ପତ୍ନୀ। ଦିନେ ଚନ୍ଦ୍ରଶେଖର ଥିଲେ ବନ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏବେ ନିଜ ଦମରେ ପାଲଟିଛନ୍ତି ରାଜନଗର ବ୍ଲକର ଅନ୍ୟତମ ଚର୍ଚ୍ଚିତ ଚାଷୀ। ବାପା ମା ଭାଇ ଓ ପତ୍ନୀଙ୍କ ସହଯୋଗରେ ସେ ସମନ୍ୱିତ କୃଷିରେ ହୋଇଛନ୍ତି ସଫଳ। ପାରମ୍ପରିକ ଧାନ ଚାଷଠାରୁ ଆରମ୍ଭ କରି ପନିପରିବା, ଉଦ୍ୟାନ କୃଷି, ମାଛ, ବତକ ଓ କୁକୁଡ଼ା ପାଳନରୁ ସୁଗମ ହୋଇଛି ତାଙ୍କର ଜୀବିକାର୍ଜନ। ସମୁଦାୟ 3 ଏକର ଜମିରୁ 2 ଏକର ଜମିରେ ମାଟି ପକାଇ ଏହାକୁ ଉଚ୍ଚ କରିବା ସହିତ ଲଗାଇଛନ୍ତି ବାଇଗଣ, କଲରା, ଭେଣ୍ଡି, କାକୁଡ଼ି ଆଉ ଲଙ୍କା। ଏଥିରୁ ବେଶ 2 ପଇସା ରୋଜଗାର ହେଉଥିବା କହିଛନ୍ତି ସଫଳ ଚାଷୀ ଚନ୍ଦ୍ରଶେଖର। ଚାଷ ବାପା ଆଗରୁ କରୁଥିଲେ। ଚାଷ କରିବା ଦ୍ୱାରା ମୁଁ ବାହାରେ ଥିଲି, ବାହାରେ ମାନେ ଡିପାର୍ଟମେଣ୍ଟରେ ୱାଚର୍ ପୋଷ୍ଟରେ ଥିଲି। ସେଠି 9 ବର୍ଷ କାମ କଲା ପରେ ଏତେ ଭଲ ରୋଜଗାର ହେଲାନି, ସେଇପାଇଁ ପଳେଇ ଆସିଲି ଘରକୁ। କ'ଣ କରିବି କ'ଣ କରିବି ବାପା ସାଙ୍ଗରେ ଆସ୍ତେ ଆସ୍ତେ ଲାଗିଲି। 3 ଏକରରୁ ଆମର ଏଇଟା ଟିକିଏ ମାଟି ପକାଇକି 2 ଏକର ମାଟି ପଡ଼ିକି ଉଚ୍ଚା କରିକି ସେଇଟା ପନିପରିବା କରୁଛୁ, ଆଉ ଧାନ 1 ଏକର ସେଠି ପାଖରେ କରୁଛୁ। ପନିପରିବା ଭିତରେ ବାଇଗଣ, କଲରା, ଭେଣ୍ଡି, ଝୁଡ଼ଙ୍ଗ, କାକୁଡ଼ି ସବୁ ରକମ ପନିପରିବା କରିଛି। ତାପରେ ପୋଖରୀ ମୋର 2ଟା ଅଛି, ପୋଖରୀରେ ବି ମାଛ ମୁଁ ଚାଷ କରିଛି, ବତକ ବି ରହିଛି। ତାପରେ ଗାଈ ମୋର 2ଟା ଗାଈ ଅଛି, କୁକୁଡ଼ା ଚାଷ ଅଛି, ହେଲେ ଯେଉଁଟା କହିବେ ଆପଣ ସମନ୍ୱିତ ଚାଷ ପୁରା ଆକ୍ୟୁରେଟ୍ ସେଇ ରକମ ମୋର ରହିଛି, କଦଳୀ ଫଦଳୀ ପାଖରୁ ସବୁ ରହିଛି। ତାପରେ କିଛି କିଛି ନୂଆ ନୂଆ ଏବେ କରିଛି, ଆପେଲ୍ ବେରି ଯେଉଁଟା ହାଇବ୍ରିଡ଼୍ର କହୁଛନ୍ତି, ଯେଉଁ ବରକୋଳି ଯେଉଁଟା ହାଇବ୍ରିଡ଼୍ର ସେଇଟା କରିଛି। ତାପରେ ଡ୍ରାଗନ୍ ଫ୍ରୁଟ୍ଟା ମୁଁ ଇଣ୍ଟରନେଟ୍ରୁ ମଗାଇକି କରିଛି। ଚନ୍ଦ୍ରଶେଖରଙ୍କ ଜମିରେ ଜୈବିକ ଉପାୟରେ ହୋଇଛି ଚାଷ। ମାଛ, କୁକୁଡ଼ା, ପନିପରିବା ସହିତ ଲାଗିଛି କଦଳୀ, ପିଜୁଳି, ବିଦେଶୀ ବରକୋଳି ସାଙ୍ଗକୁ ଡ୍ରାଗନ୍ ଫ୍ରୁଟ୍। ହୁଡ଼ାଟେକି ଚାଷ ହୋଇଥିବାରୁ ସଞ୍ଚୟ ହେଉଛି ଜଳ। ମଲ୍ଚିଂ ପଦ୍ଧତିରେ ଚାଷ କରୁଥିବା ଲଙ୍କା ଚାଷରେ ସହଜ ହୋଇଛି ଘାସ ନିୟନ୍ତ୍ରଣ। 3 ଏକର ଜମିରେ ବୁଦ୍ଧି ଖଟାଇ କରାଯାଇଥିବା ଏଭଳି ଜୈବିକ ଓ ସମନ୍ୱିତ କୃଷି ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଉଥିବା ବେଳେ ଏଠାରୁ ଉତ୍ପାଦିତ ପନିପରିବାର ଚାହିଦା ଥିବା କହନ୍ତି ବ୍ୟବସାୟୀ। ପୂର୍ବରୁ ପାରମ୍ପରିକ ଧାନ ଚାଷ କରିଆସିଥିବା ତାଙ୍କ ପିତା ଅଶୋକ ମାନା କହନ୍ତି ପୁଅ ସାଥ ଦେବା ପରେ ବଢ଼ିଛି ଚାଷ ସହିତ କୃଷିର ଆୟ। ପରିବା ଭିତରେ ବାଇଗଣ, କଲରା, ଭେଣ୍ଡି, ଜହ୍ନି ଆଉ ବିଭିନ୍ନ ଭେରାଇଟି ଶାଗ, ତାପରେ ଫଳ ଗଛ ବେରି ଆଉ ଡ୍ରାଗନ୍ ଲଗାଇଛୁ, ଆମ୍ବ ଆଉ ଜାମରୁଳି ବିଭିନ୍ନ ରକମର ଫଳ ଗଛ ବି ଅଛି, କଦଳୀ ଚାଷ କରିଛୁ ଆଉ ମାଛ ଚାଷ, କୁକୁଡ଼ା ଚାଷ, ଗାଈ ଚାଷ ଆଉ ବତକ ଏବଂ ଆଖୁ ଚାଷ, ବିଭିନ୍ନ ଭେରାଇଟି ଚାଷ ଆମେ କରୁକି ଚଳୁଛୁ। ଚନ୍ଦ୍ରଶେଖର ମାନା ସେ ଜଣେ ଭଲ ପରିବା ଚାଷୀ ଏବଂ ସେଠୁ ଆସିଲେ ଭଲ ତା'ର ଚାହିଦା ଅଛି ଆଉ ଭଲ 2 ପଇସା ଆମେ ମିଳେ ଆଉ ସେଠୁ ଆମେ ବହୁତ ମଗାଉ। ଅର୍ଗାନିକ ତ ତା'ର ଅଛି, ହେଲେ ଚାହିଦା ଅଛି କ'ଣ, ବାଇଗଣଟା ଫ୍ରେଶ୍ ପୁରା ବାଇଗଣ ଆଉ ଜହ୍ନି, ଭେଣ୍ଡି, କାକୁଡ଼ି ଏମିତି ଅନେକ କଲରା ବାଇଗଣରେ ତା'ର ପୁରା ଫେମସ୍। ଚାଷୀଙ୍କ ପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ, ସହଜ ପାଣ୍ଠି, ସୁଲଭ ମୂଲ୍ୟରେ କୃଷି ଯନ୍ତ୍ରପାତି, ଶୀତଳ ଭଣ୍ଡାରର ଉପଲବ୍ଧତା, ପ୍ରକ୍ରିୟାକରଣ ଶିଳ୍ପ ସହିତ ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯାଇପାରିଲେ କୃଷି ମଧ୍ୟ ହୋଇପାରନ୍ତା ନିଯୁକ୍ତିର କ୍ଷେତ୍ର ଓ ଚନ୍ଦ୍ରଶେଖରଙ୍କ ଭଳି ଯୁବକମାନେ ସୃଷ୍ଟି କରିପାରନ୍ତେ ନୂଆ ଉଦାହରଣ। ପଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।